ନମସ୍କାର, ମୁଁ ସୁପ୍ରଭା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ବାଡ଼ିରେ କୌଣସି ଏକ ଗଛ ଅଛି ଯାହାଦ୍ୱାରା ଆମେ ଚୁଟି ପାଇଁ ବହୁତ ଉପକାର ପାଇଥାଉ। ଦେଖନ୍ତୁ, ଏଇଟା କେଉଁ ଗଛ ଆପଣ ଚିହ୍ନି ପାରୁଛନ୍ତି କି ନାହିଁ ଜାଣିନି, ତ ମୁଁ କହିଦେଉଛି, ଏଇଟା ହେଉଛି ଭୃଙ୍ଗରାଜ ଗଛ। ଏହାକୁ ମୁଁ ଆମ ବାଡ଼ିରେ ହେଇଥିଲା, ତୋଳିକି ନେଇ ଆସିଛି। ଦେଖନ୍ତୁ, ତ ଆମେ କ'ଣ କରିବା? ଏହାକୁ ଭଲ ଭାବେ ଧୋଇ ଧୁଆକି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ସେଇ ଅନୁସାରେ 200 ଗ୍ରାମ ତେଲ ମୁଁ ନେଇଛି। ଦେଖନ୍ତୁ, କପ୍ରେ ମୁଁ ରଖିଛି 200 ଗ୍ରାମ ତେଲ, ପୁଣି ଭୃଙ୍ଗରାଜ ପତ୍ରର ଗ୍ରାଇଣ୍ଡ। ଏହାକୁ କ'ଣ କରିବେ ନା, କଡ଼େଇରେ ତେଲଟାକୁ ଦେଇଦେବେ, କିନ୍ତୁ ଗ୍ୟାସ୍ଟାକୁ ଅଫ୍ କରିଥିବେ କି ଚୁଲିରେ ମଧ୍ୟ କରନ୍ତୁ, କିନ୍ତୁ ତେଲଟା ଗରମ ନ ହେଇଥିବା ଦରକାର କି ଗ୍ୟାସ୍ଟାକୁ ଅଫ୍ କରି ରଖିଥିବେ। ଆଗ ସେ ଗ୍ରାଇଣ୍ଡକୁ ତେଲ ସାଙ୍ଗରେ ମିଶାଇ ସାରିକି ତାପରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ରଖିବେ। ଏମିତି ଲୋ କରି ରଖିବେ, ସେ ଆସ୍ତେ ଆସ୍ତେ ଦେଖିବେ ଫୁଟି ଆସିବ। ଯାହା ବି କୁହ, କେଶ ପାଇଁ ହଉ କି ତ୍ୱଚା ପାଇଁ ହଉ, ପ୍ରାକୃତିକ ଜିନିଷ ଉପରେ ଆମେ ଏମ୍ଫାସିସ୍ ଦେଉନା, ଆମକୁ କଷ୍ଟ କରିବା ପାଇଁ ପଡ଼ିବ ସିନା, କିନ୍ତୁ ସେଗୁଡ଼ା ଆମ ସ୍କିନ୍ ପାଇଁ ହଉ, ହେୟାର୍ ପାଇଁ ବହୁତ ବହୁତ ବଢ଼ିଆ। ତେଣୁ ଥରେ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୁଁ ଯେମିତି ପ୍ରୋସେସ୍ରେ କରୁଛି ଦେଖନ୍ତୁ, ମୁଁ ମାନେ କଡ଼େଇ ପାଖରୁ ଜମା ବି ଛାଡ଼ିକି ଯିବେନି, କାହିଁକିନା ଏଇଟା ଭଲ ପ୍ରୋସେସ୍ରେ ନ କଲେ ଚୁଟି ପାଇଁ ଯେହେତୁ ଆମେ ଏହାକୁ ୟୁଜ୍ କରୁଛେ, ତେଣୁ ପୋଡ଼ି ହେଇଯିବ, ତଳେ ଲାଗିକି ପୋଡ଼ି ହେଇଯିବ। ଏମିତି ମଝିରେ ମଝିରେ ଲଗେଇ ଦେଉଥିବେ, ଚୋଟ ଲଗେଇ ଦେଉଥିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଭଲ ଭାବେ ଫୁଟି ହେଇ ଆସିଲାଣି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଭଲ ଭାବେ ଆପଣମାନଙ୍କୁ, ଭଲ ଭାବେ ଫୁଟି ହେଇସାରିଲାଣି। ତେଣୁ ଏମିତି ସବୁ ଆପଣ କରନ୍ତୁ, ବାଡ଼ି ଘରେ ଏଇସବୁ ଜିନିଷରେ ଚୁଟି ପାଇଁ ଆପଣ ତେଲ ବ୍ୟବହାର କରନ୍ତୁ ବାହାରେ ନ କିଣିକି, ଆଉ ବହୁତ ଭଲ ରେଜଲ୍ଟ ପାଇବେ। ଚୁଟି ଜମା ବି ଝଡ଼ିବେନି, ଝଡ଼ିବନି। ଆଉ ଜେଣ୍ଟସ୍ କି ଲେଡ଼ିଜ୍ ଦୁଇ ଜଣ ଏହାକୁ ବ୍ୟବହାର କରିପାରିବେ, ଚନ୍ଦାପଣରୁ ମଧ୍ୟ ରକ୍ଷା ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା କେତେ ମାତ୍ରାରେ ତେଲ ଆମର ରେଡ଼ି ହେଇଛି। ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ ତେଲଟି ଗୋଳଉଥିଲି ପତ୍ରର ଗ୍ରାଇଣ୍ଡିଙ୍ଗ ସହ, ସେତେବେଳେ କଲର୍ ଉଠିନଥିଲା। ଏବେ ଦେଖନ୍ତୁ, କଲର୍ ଫୁଟି ଆସିଛି। ତ ଏମିତି ଏମିତି ଆପଣ ତେଲ ସାଥିରେ ତାହାକୁ ଭଲ ଭାବେ ଗୋଳେଇକି ଇଏ କରୁଥିବେ, ନହେଲେ ପୋଡ଼ି ହେଇଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ କେମିତି ହେଇ ଆସିଲାଣି। ହାଲକା ଦେଖିବେ, ପତ୍ରଟି କଞ୍ଚା ଥିଲାବେଳେ ଗୋଟେ ଆପଣଙ୍କୁ ଅଲଗା ପ୍ରକାର ଦେଖାଯିବ, କିନ୍ତୁ ପତ୍ରଟା ସିଝି ଆସିଲା ପରେ ଅଲଗା ଦେଖାହେବ। ତାପରେ କ'ଣ କରିବେ ନା, ଏହାକୁ ଗୋଟେ ସୂତା କପଡ଼ାରେ ଛାଣି ନେବେ। କେମିତି ଛାଣିବେ ନା, ଉପରୁ ଆସ୍ତେ ଆସ୍ତେ ତାକୁ ଭଲ ଭାବେ ହାଲକିକି ଚିପୁଡ଼ି ନେବେ। ଦେଖନ୍ତୁ, ଏମିତି ଭଲ ଭାବେ ପୁରା ଚିପୁଡ଼ି ନେବେ, ପୁରା ବାହାର କରିଦେବେ। ଆସ୍ତେ ଆସ୍ତେ କରି ତେଲଟିକୁ ବାହାର କରିନେବେ। ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବେ, ଛାଡ଼ିଦେବେ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିବ, ଦୟାକରି କହୁଛି, ଯେଉଁମାନେ ଦେଖୁଛନ୍ତି ମୋର ଭିଡ଼ିଓ, ଆପଣମାନଙ୍କର ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ମୋତେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଉତ୍ସାହ ଦେବ। ତେଣୁ ଦେଖନ୍ତୁ, ମୁଁ ଛାଣି ଦେଇ ସାରିଲା ପରେ ଏମିତି ସବୁ ଖଦଡ଼ା ଗୁଡ଼ା ବାହାରିଛି। ତ ଖଦଡ଼ାକୁ ଆପଣ ଗଛ ମୂଳରେ ଏକା ୟୁଜ୍ କରିପାରିବେ। ଦେଖନ୍ତୁ, ତେଲଟି କେତେ ସୁନ୍ଦର ହେଇଛି। ଆମ ଚୁଟି ପାଇଁ ସତରେ ବହୁତ ଭଲ ରେଜଲ୍ଟ ଦେବ। ଆଉ ମୁଁ ଏହାକୁ ତ ନିଜେ ଟ୍ରାଏ କରୁଛି, ବହୁତ ଭଲ ରେଜଲ୍ଟ ପାଇଛି। ଆଉ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଯେତିକି ତେଲ ନେଇଥିଲି, ମାନେ ପତ୍ରଟି ଫୁଟି ହେଇସାରିଲା ପରେ ଏତିକି ତେଲ ଆମର ଷ୍ଟୋର୍ ହେଇଛି। ଆଉ କ'ଣ କରିବେ ନା, ଗୋଟେ କାଚ ଜାର୍ରେ ଆପଣ ଷ୍ଟୋର୍ କଲେ ଭଲ, ବହୁତ ଭଲ ତେଲଟି ରହିବ ବେଶୀ ଦିନ ପର୍ଯ୍ୟନ୍ତ, ଆଉ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରହିବ। ଆପଣ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଦ୍ୱାରା ଆପଣଙ୍କୁ କିଛି ଖର୍ଚ୍ଚ ପଡ଼ୁନି, ବାସ୍ ମୋତେ ଟିକେ ଉତ୍ସାହ ମିଳିବ ଆଉ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୋତେ ଉତ୍ସାହ ଆସିବ। ତେଣୁ ଦେଖନ୍ତୁ, ମୋର ବର୍ତ୍ତମାନ ଭିଡ଼ିଓଟି କମ୍ପ୍ଲିଟ୍। ଆପଣଙ୍କ ପାଖରେ ଏଇ ଭିଟାମିନ୍ ଇ କ୍ୟାପସୁଲ୍ ଯଦି ନଥିବ, ମାର୍କେଟରୁ ଆଣି କ'ଣ କରିବେ ନା, ଏତିକି ତେଲରେ 2ରୁ 3ଟି କ୍ୟାପସୁଲ୍ ମିଶାଇ ଦେବେ। ମିଶାଇ ଦେଇ ଗୋଟେ ଦୁଇ ଦିନ ପର୍ଯ୍ୟନ୍ତ ଏଇ ତେଲକୁ ଲଗେଇବେନି, ଷ୍ଟୋର୍ କରିକି ରଖିଦେବେ। ତାପରେ ଆପଣ ଲଗେଇବେ, ଚୁଟି ମୂଳରେ ଘଷି ଘଷିକି ତେଲ ଲଗେଇବେ। ଆଉ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।